ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ୱାକାଥନ୍ରେ ବାହାରି ସଚେତନତା ର୍ୟାଲିରେ ଛାତ୍ରଛାତ୍ରୀ ଓ ଡାକ୍ତରମାନେ ପ୍ଲାକାର୍ଡ ମାଧ୍ୟମରେ ଲୋକଙ୍କୁ ତମ୍ବାଖୁ ବର୍ଜନ ପାଇଁ ଅନୁରୋଧ କରିଥିଲେ। ସ୍ପର୍ଶ ହସ୍ପିଟାଲ ତରଫରୁ ପ୍ରତିବର୍ଷ ଏହି ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ ସତ୍ୟନଗର ଲେଡିଜ୍ ଫୋରମ୍ ମଧ୍ୟ ଏଥିରେ ସାମିଲ ରହି ସଚେତନ କରିଥିଲା। ଏହି ଅବସରରେ ଅନୁରାଧା ଦାସ କହିଥିଲେ, ତମ୍ବାକୁ ଏବେ ବେଶୀ ଛୋଟ ପିଲା ଯୁବକମାନେ ସେବନ କରୁଛନ୍ତି, ଏହାଫଳରେ ଭାରତରେ କର୍କଟ ରୋଗ ବଢ଼ିବାରେ ଲାଗିଛି। ସେଥିପାଇଁ ତମ୍ବାକୁ ବର୍ଜନ କରନ୍ତୁ, ସୁସ୍ଥ ରୁହନ୍ତୁ ବୋଲି କହିଥିଲେ। ତ ଆମର ଏଇ ବର୍ଷର ସ୍ଲୋଗାନ୍ ହେଉଛି ଯେ ଆମେ ଛୋଟ ପିଲାଙ୍କ ପାଖରୁ ତମ୍ବାଖୁ ଦୂରେଇକି ରଖିବା, ଆଉ ଆମେ ତମ୍ବାଖୁ ଫ୍ରି ଚାଇଲ୍ଡହୁଡ଼୍ କ୍ରିଏଟ୍ କରିବା। ହେଉଛି ଆମେ ଫ୍ୟୁଚର୍ ଜେନେରେସନ୍ ସେଫ୍ ରଖିପାରିବା, ତମ୍ବାଖୁ ଏବେ ନ ଜାଣିବା, ଏଇଟା ଆମ ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ଆପଣମାନେ ଜାଣିଥିବେ ଏଇ ଯେଉଁ ଟବାକୋ ଏକ ବହୁତ ମାନେ ମାନେ ଅତି କ୍ଷତିକାରକ ମଣିଷ ପାଇଁ, କିନ୍ତୁ ସେଇ ଟବାକୋର ଶିକାର ହେଉଛନ୍ତି ସମସ୍ତେ, ବିଶେଷ କରି ଛୋଟ ଛୋଟ ଛୁଆମାନେ। ଆମର ଆଜି ଯେଉଁ ଟବାକୋ ଡେ ସ୍ପର୍ଶର ମିଳିତ ଆଲୋଚନା ଆମେ କରିଛୁ ସତ୍ୟନଗର ଲେଡ଼ିଜ୍ ଫୋରମ୍ ସବୁବେଳେ ସହଯୋଗର ଥାଏ ଏଇ ଏଇସବୁ କାମ ପାଇଁ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ଆଗପର ତେଣୁ ଏଇ ଯେଉଁ ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ଟା ହେଉଛି, ଆମେ ଗୋଟେ ଗୁଣ୍ଡୁ ଚିକିତ୍ସା ହେଇକି ଆମେ ସୋସାଇଟିକୁ ଗୋଟେ ମେସେଜ୍ ଦେଉଛୁ ଯେ ଆପଣମାନେ ଏଇ ଟବାକୋ ଉପରେ ମାନେ ବର୍ଜନ କରନ୍ତୁ ଟବାକୋ, କାରଣ ଆପଣମାନେ ଜାଣିଥିବେ କେତେ କଷ୍ଟଦାୟକ ଯିଏ ଏଇ ଏଇ ଯେଉଁ ରୋଗ ଆପଣମାନେ କେବେ ଦେଖି, ବର୍ତ୍ତମାନ ସେଇଟା ଟ୍ରିଟମେଣ୍ଟ ଆରମ୍ଭ ହେଲାଣି, କିନ୍ତୁ ଯେଉଁ କଷ୍ଟ ମଣିଷକୁ ଯେଉଁ କଷ୍ଟ ଦେଇଥାଏ ସେଇଟା ସିଏ ଯିଏ ନିଜେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାଏ ସେ ହିଁ ଜାଣିପାରେ। ତେଣୁ ଆଜି ବହୁତ ସୁନ୍ଦର ଗୋଟେ ବଡ଼ ଆୱାରନେସ୍ ପ୍ରୋଗ୍ରାମ୍ଟେ ଆମେ କରିଛୁ, ଅପ୍ ଟୁ ମାଷ୍ଟର କ୍ୟାଣ୍ଟିନ୍ରୁ ଅପ୍ ଟୁ ସ୍ପର୍ଶ ହସ୍ପିଟାଲ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ସୋସାଇଟିକୁ ଗୋଟେ ମେସେଜ୍ କରୁଛୁ ଯେ କ୍ୟାନ୍ସର ଭଳିଆ ବ୍ୟାଧି ଯେମିତି କଷ୍ଟସାଧ୍ୟ ବ୍ୟାଧି ଯାହା କାହାକୁ ନ ହେଉ, ଆଉ ଟବାକୋଟା ସମସ୍ତେ ବର୍ଜନ କରନ୍ତୁ, ବିଶେଷ କରି ଛୋଟ ଛୁଆମାନେ ଯେଉଁମାନେ ଏଇ ଯେଉଁ ଜିନିଷ ଉପରେ ବେଶୀ ଆକୃଷ୍ଟ ହୋଇଥାନ୍ତି, କଲେଜ ପଢ଼ୁଆ ପିଲାମାନେ ସେମାନେ ଭାବନ୍ତିନି ଯେ ଏଇ ଜିନିଷଟା ଖାଇଦେଲେ ସେମାନଙ୍କୁ ଭଲ ଲାଗିବ, କିନ୍ତୁ ତାପରେ ଯେଉଁ କଷ୍ଟ ସେଇଟା ସେମାନେ ଜାଣିନାହାନ୍ତି। ତେଣୁ ଆମେ କହୁଛୁ, ରିକ୍ୱେଷ୍ଟ କରୁଛୁ ସୋସାଇଟିକୁ ଯେ ପିଲାମାନେ ଛୋଟ ଛୋଟ ପିଲାମାନେ କଲେଜ ପିଲା ପଢ଼ୁଆ ପିଲାମାନେ ଏଇ ଟବାକୋ ବର୍ଜନ କରନ୍ତୁ। ଧନ୍ୟବାଦ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।